ଆଜି ସକାଳର ବ୍ରେକଫାଷ୍ଟ କରିବା ସନ୍ତୁଳା ଆଉ ଏଠି ଅଟା ଚକଟିକି ଗୁଳା କରି ଥୋଇଛି ରୁଟି ପ୍ରେସର କୁକର ବସିଗଲାଣି ପାଣି ତାତିଲାଣି ସନ୍ତୁଳା କରିବା ସନ୍ତୁଳା ବସିବା ଗରମ କହିବା କଥା ନାହିଁ ଏତେ ଗରମ ହେଇଗଲା ମୋର ରୁଟି ସନ୍ତୁଳା ଖାଇଦେବା ହାଇ ଫ୍ରେଣ୍ଡସ୍ ନମସ୍କାର ଜୟ ଜଗନ୍ନାଥ ମୁଁ ସସ୍ମିତା ଆମ ଚ୍ୟାନେଲକୁ ସ୍ୱାଗତ କରୁଛି ଫ୍ରେଣ୍ଡସ୍ ମୋ ଚ୍ୟାନେଲ ଯେଉଁମାନେ ଅଛନ୍ତି ଯଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆପଣମାନେ କେମିତି ଅଛନ୍ତି ନିଶ୍ଚିତ ଭାବରେ ବହୁତ ଭଲ ଥିବେ ମୋର ତ ବହୁତ ଭଲ ଅଛି ଫ୍ରେଣ୍ଡସ୍ ଆଜି ହେଉଛି ସକାଳର ତ ସବୁ କାମ ସରିଗଲାଣି ବ୍ରେକଫାଷ୍ଟ ବି କରିସାରିଲାଣି ଆଜି ବ୍ରେକଫାଷ୍ଟରେ ରୁଟି ସନ୍ତୁଳା କରିଛି ଆଉ ଆଜି ତ ଶୁକ୍ରବାର ଆଉ ଶୁକ୍ରବାର ତ ବ୍ରେକଫାଷ୍ଟ ସରିଗଲାଣି ଶୁକ୍ରବାରରେ କ'ଣ ଆଇଁଷ ଆସିବ କି କ'ଣ ଆସିବ ଏତେବେଳେ ତ କିଛି ଆସିନି ଆଉ ଲଞ୍ଚରେ କ'ଣ କ'ଣ କରିବା ମୁଁ ବି କହିଦେଉଛି ଆଉ ଯିବା ଆଗ ଭାତ ଡାଲି ତ ବସେଇଦେବା ତାପରେ ଆଇଁଷ କେତେବେଳେ ଆସିବ କ'ଣ କରିବ ଆଇଁଷ ଆସିଲେ ପୁଣି କଥା ହେବା ଆଉ ଯିବା ଭାତ ଡାଲି ବସେଇଦେବା ମୋତେ ବ୍ରେକଫାଷ୍ଟ ସରିଗଲାଣି ଏବେ ତ ମୋର ଭାତ ଡାଲି ସବୁ ବସିଗଲା ଆଉ ଆଇଁଷ ତ ଆସିନି ଆଇଁଷ ଆସିଲେ ଫ୍ରେଣ୍ଡସ୍ ଆପଣମାନଙ୍କ ସାଙ୍ଗରେ କଥା ହେବି ଆଉ ଏବେ ଭାତ ଡାଲି ବସିଲା ଏବେ ତ ଯାଉଛି ମନ୍ସା ପାର୍ଲରକୁ ଟିକେ ଦେଖିବ ଆଜି ତାର ପାର୍ଲରରେ କ'ଣ ଡେମୋ ହେଉଛି ଯେ ସେଥିପାଇଁ ଯାଉଛି ଦେଖିବା କେତେ ଫଲୋର୍ସ ହେଲାଣି 9000 ସେଟା ମୁଁ ରଖିବି ତ ମୋ ହାତ ପାଇଁ ରଖିବି ଏବେ ତ ମୋର ଫେସିଆଲଟା ସରିଗଲା ବଢ଼ିଆ ଗ୍ଲୋ କରୁଛି ଆଉ ତାର କମ୍ପାନୀ ଲୋକ ଆସିକି ସବୁ ଡେମୋ ଦେଖୁଥିଲେ ମାମା ମଛା ଗୋଟେ କହିଲା ଯେ ମାମା ତୁ ଗୋଟେ ଆସେ ଡେମୋ କରିବୁ ସେଥିପାଇଁ ଗୋଟେ ଡେମୋ ଫେସିଆଲ କରିଥିଲେ ଡେମୋ ଦେଖେଇକିରି
ସେଟା କେମିତି କରୁଛି ମୋର ରୋଷେଇ ସରିନି ଏତେବେଳ ହେଲାଣି 3 ବାଜିଲାଣି ରୋଷେଇ କରିନି ତାର ପାର୍ଲରକୁ ଆସିଥିଲେ ସବୁ ଡେମୋ ଦେଖେଇବାକୁ ଆଉ ଯାଇଥିଲି ଫେସିଆଲ୍ଟା କରିକି ଆସିଲି 2-3 ସବୁ ଫେସିଆଲ୍ କଲେ ଡେମୋ ଦେଖେଇକି ଭାତ ଡାଲିଟା ଖାଲି କରିଦେଇଛି ଆଉ କିଛି କରିନି ଆଇଁଷ ତ ଆସିବନି ଯିବାଇନି କ'ଣ ଟିକେ ତରକାରୀ ଭଜା ଭଜି ଟିକେ କରିଦେବା ଚଲେ ଦିଦି ଏବେ ତମର ଭାତ ହେଇଗଲା ଆଉ ଏବେ ଡାଲିଟା ବଘାରି ନଥିଲି ଫେସିଆଲ୍ କରିବାକୁ ତଳକୁ ପଳେଇଥିଲି ଏବେ ଡାଲି ବଘରା ହେଉଛି ଫୁଟିଲେ ବନ୍ଦ କରିଦେବା ତାପରେ ବାବୁ ଦେଉଛନ୍ତି ଚିକେନ୍ ଆଣିବେ ପିଲାମାନେ ଖାଇବେ ମୋ ପାଇଁ ମସଲା ଦିଆ ମାଛ ଆସିବ ମାଛ ଖାଇବି ପିଲାମାନେ ଚିକେନ୍ ଖାଇବି ଏବେ ତ ଚିକେନ୍ ମାଛ ସବୁ ଆସିଲା ଏବେ ଭାତ ଖିଆ ହବ ମାଛ ଚିକେନ୍ ଲଗେଇକିରି ଦିପୁଡ଼ିଆ ନହେଲେ ପାଇବନି ଭାଙ୍ଗି ଯିବ ଧୀରିକି ନା କରେ ଏବେ ତ ଅଣ୍ଡା ଆଉ ଚିକେନ୍ ଆସିଗଲା ମୋ ପାଇଁ ବି ମାଛ ଆସିଛି କାରଣ ଆଜି ଫେସିଆଲ୍ ହେଉଥିଲି ମଞ୍ଚା ପାର୍ଲରରେ ଡେମୋ ଚାଲିଥିଲା ମୁଁ ଯାଇଥିଲି ଖାଲି ଭାତ ଡାଲି କରିଦେଇକିରି ଆଉ କିଛି ରୋଷେଇ ବି କରିନଥିଲି କିଣା ହେଇକିରି ଆସିଲା ମାଛ ଆସିଛି ଚିକେନ୍ ଅଣ୍ଡା ଆଉ ପିଲାମାନଙ୍କ ପାଇଁ ସବୁ ମୁଁ ବଡ଼ାବଡ଼ି କରିଦେଉଛି ପିଲାମାନେ ସବୁ ଖାଇବେ ଆଉ ତ କିଛି ରୋଷେଇ କରିନି ବାଧ୍ୟ ହେଇକି କିଣା ହେଇକି ଆସିଲା ତାପରେ ଶୁକ୍ରବାର ଆଇଁଷ ପାଳି ଥିଲା ଖାଇଲୁ ଆଉ ଏବେ ତମର ଭାତକୁ ମସଲା ଦିଆ ମାଛ ଝୋଳ ଖିଆ ହେବ ତ ଆଇଁଷ ଆସିଲାନି କିଣା ହେଇକି ଆସିଲା ଆଉ ସମସ୍ତେ ଖାଇସାରିଲେଣି ମୁଁ ଲାଷ୍ଟକୁ ଅଛି ଖାଇବାକୁ ଖାଇଦେବା ଏବେ ତ ଭାତ ଡାଲି ମାଛ ମସଲା ଦେଇକି ଖାଇବା ଖାଇଦେବା ଆଗକୁ ହୋଟେଲ ମାଛ ଆସିଛି ହୋଟେଲ ରାତି ପାଇଁକା ରୋଷେଇ କରିବା ଏବେ ରୋଷେଇ ପ୍ରେସର୍ କୁକର୍ରେ ପାଣି ଫୁଟିଲାଣି ଏଠି ଆଜି ରାତି ପାଇଁକା ସୋଲା ଫଳ ତରକାରୀ କରିବା ସୋଲା ଫଳ ଆଳୁ ତରକାରୀ ଆଉ ରୁଟି ଟିକେ ହେବ ଆଉ ଏବେ ସୋଲା ଫଳ ସବୁ ପକେଇକିରି ସିଝେଇ ଦେବା ଏବେ ତମର ତରକାରୀ ହେଇଗଲା ସୋଲା ଫଳ ତରକାରୀ ଆଉ ଏଠି ଅଟା ଚକଡ଼ା ହେଇକି ଥୁଆ ହେଇଛି ରୁଟି ହେବ ରାତିରେ ରୁଟି ସୋଲା ଫଳ ତରକାରୀ ଏବେ ତ ରୁଟି ହେଇଗଲା ତରକାରୀ ରେଡ଼ି